ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍ ସେୟାର କମେଣ୍ଟ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଥିବାରୁ ପ୍ରଭୁ ଆପଣ ସମସ୍ତଙ୍କୁ ମଧ୍ୟ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆପଣମାନଙ୍କୁ ଅନୁରୋଧ କରୁଅଛୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯିବାକୁ ତ ପଡ଼ିବ। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଯିବାକୁ ତ ପଡ଼ିବ। ପଢ଼ିବା ଗୋଟିଏ ପଦ, ପ୍ରଥମ ପିତର 2 ଅଧ୍ୟାୟର 11 ପଦ। ହେ ପ୍ରିୟମାନେ, ତୁମ୍ଭେମାନେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି। ପ୍ରିୟମାନେ, ଏହି ପୃଥିବୀରେ ଏହି ଜଗତରେ ଆମମାନେ ସମସ୍ତେ ବିଦେଶୀ ଅଟୁ, ପ୍ରବାସୀ ଅଟୁ। ଏହି ପୃଥିବୀ ଆମମାନଙ୍କର ନିଜର ରାଜ୍ୟ ନୁହେଁ, ନିଜର ଦେଶ ନୁହେଁ। ଆମେ ଏହି ସ୍ଥାନରେ ଗୋଟେ ବିଦେଶୀ ଭାବରେ ଅଛୁ, ଗୋଟେ ପ୍ରବାସୀ ଭାବରେ ଅଛୁ। ଯଦି କୌଣସି ଗୋଟିଏ ସ୍ଥାନକୁ ଆମେ ଯାଇଛୁ ବିଦେଶୀ ଭାବରେ, ପ୍ରବାସୀ ଭାବରେ, ତାହେଲେ ଆମର ନିଜ ସ୍ଥାନକୁ ଆମେ ଫେରିବୁ। ସେଠି ଆମେ ବର୍ଷେ ରହିବୁ, 2 ବର୍ଷ ରହିବୁ କି କେତେ ବର୍ଷ ରହିବୁ, ମାତ୍ର ଆମକୁ ଆମ ନିଜ ସ୍ଥାନକୁ ଆମକୁ ଫେରିବାକୁ ପଡ଼ିବ। ପ୍ରିୟମାନେ, ସେଥିପାଇଁ ଯିବାକୁ ପଡ଼ିବ, କାରଣ ଏଇଟା ଆମମାନଙ୍କର ନିଜର ବାସଗୃହ ନୁହେଁ, ନିଜର ରହିବାର ସ୍ଥାନ ନୁହେଁ। ଆମକୁ ଦିନେ ନା ଦିନେ ଏହି ଜଗତ ଛାଡ଼ି, ଏହି ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ପଢ଼ିବା ଉପଦେଶକ 3 ଅଧ୍ୟାୟ 1 ପଦରେ, ସବୁ ବିଷୟର କାଳ ଅଛି ଓ ଆକାଶ ତଳେ ସବୁ ମନୋରଥର ସମୟ ଅଛି, ଜନ୍ମିବାର ସମୟ, ମରିବାର ସମୟ। ପ୍ରିୟମାନେ, ଆଜି ଯଦି ଅନ୍ୟ ଜଣଙ୍କର, କାଲି ଆପଣଙ୍କର ହେଇପାରେ, ପରଦିନ ଆଉ ଜଣଙ୍କର ହେଇପାରେ। ଆମମାନଙ୍କର ସମୟ ଅଛି ଯେ ଜନ୍ମ ହେବାର ସମୟ ଆଉ ମରିବାର ସମୟ, এই ଧରାପୃଷ୍ଠକୁ ଆସିବାର ସମୟ ଆଉ ଏ ଧରାପୃଷ୍ଠରୁ ବାହାରି ଯିବାର ସମୟ ଅଛି। ଯିବାକୁ ତ ପଡ଼ିବ। କେହି ଜଣେ ମଧ୍ୟ ଏହି ସ୍ଥାନରେ ଚିରକାଳ ଯାଏଁ ସେ ରହିପାରିବ ନାହିଁ, କାରଣ ଏହି ସ୍ଥାନ ଆମମାନଙ୍କ ନିମନ୍ତେ ଗୋଟିଏ ବିଦେଶ ଅଟେ, ଗୋଟେ ପ୍ରବାସ ଅଟେ। ଏହି ସ୍ଥାନରୁ ଆମେ ସମସ୍ତେ ଦିନେ ନା ଦିନେ ଆମେ ଯିବା। ଆମେ ପ୍ରିୟମାନେ, ସେଥିପାଇଁ ଲେଖାଯାଏ, ଗୋଟେ ପଦ ପଢ଼ିବା ମାନେ ପ୍ରଥମ ତିମୋଥୀ 6 ଅଧ୍ୟାୟ ଆମମାନେ 7 ପଦ ପଢ଼ିବା। କାରଣ ଆମ୍ଭେମାନେ ଏହି ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ଘେନି ଯାଇ ନପାରୁ। ଏଇଟା ହେଉଛି ଦୁଃଖର ବିଷୟ। ପ୍ରିୟମାନେ, ଆମମାନେ ଯେଉଁ ସମୟରେ ଆମେ ଆସିଲୁ, ଆୟୁବଙ୍କ ଭାଷାରେ, ମୁଁ ମାତାଙ୍କ ଗର୍ଭରୁ ଉଲଙ୍ଗ ଆସିଛି ଆଉ ଉଲଙ୍ଗ ହିଁ ଏହି ସ୍ଥାନରୁ ପଳେଇ ଯିବି। ଆମେ କିଛି ଆଣିନାହୁଁ। ଯେଉଁ ସମୟରେ ଆମେ ଆସିଲୁ, ଆମେ ଏହି ପ୍ରକାର କି ନିଜର ପିନ୍ଧିବା ଡ୍ରେସ୍ ମଧ୍ୟ ଆମେ ଆସିନୁ, ଉଲଙ୍ଗ ଅବସ୍ଥାରେ ଆସିଲୁ, ଚୋଡ଼ି ମଧ୍ୟ ପିନ୍ଧି ଆମେ ଆସିନାହୁଁ। ଆମେ ଆଉ ସେଇ ପ୍ରକାର ଅବସ୍ଥାରେ ଆମେ ଏହି ଧରାପୃଷ୍ଠରୁ ଆମେ ପଳେଇ ଯିବା। ଆମେ ମାତ୍ର ଆଜି ଲୋକମାନେ ଏହି ଜଗତର ବିଷୟକୁ ନେଇ ଏତେ ବ୍ୟସ୍ତ। ସମସ୍ତଙ୍କୁ ଜଣା, ଆମେ ଯାହା ବି ଆମେ ପରିଶ୍ରମ କରିବା, ଯେଉଁ ଘର ବନେଇବା, ଯେଉଁ କୋଠା ବନେଇବା, ଯେଉଁ ଗାଡ଼ି କିଣିବା, ଯେଉଁ ସୁନା କିଣିବା, ସେଥି ଭିତରୁ କେହି ଯିବେ ନାହିଁ। ଯେଉଁ ପୁଅ ଝିଅକୁ ଆମେ ଏତେ ବଡ଼ କରୁଛୁ, ଯେଉଁ ସ୍ତ୍ରୀଙ୍କ ସହିତ ଆମେ ଏତେ ପ୍ରେମରେ ରହୁଛୁ, ସେମାନେ ମଧ୍ୟ ଆମ ସହିତ ଯିବେ ନାହିଁ। ଆମେ ଏକଲା ଆସିଛୁ, ଆମେ ଏକଲା ପଳେଇ ଯିବୁ। ମାତ୍ର ଆମେ କେଉଁଠିକୁ ଯିବା, ସେଇଟା ହେଲା ବଡ଼ ବିଷୟ। ଯିବାକୁ ତ ପଡ଼ିବ। 2ଟି ସ୍ଥାନ ଅଛି, ସ୍ୱର୍ଗ ଅଛି, ନର୍କ ଅଛି। ଏଇଟା ଆମେ ଜାଣି ରଖିବାର ଆବଶ୍ୟକ। ଆମେ ଏଠୁ କିଛି ଆଣିନାହୁଁ, କିଛି ନେଇ ଯାଇପାରିବୁ ନାହିଁ। ଆମେ ଏହି ସ୍ଥାନରେ ଆମେ ବିଦେଶୀ ଅଟୁ, ପ୍ରବାସୀ ଅଟୁ। ଆମେ ଏହି ସ୍ଥାନର ଆମମାନେ ପରମାନେଣ୍ଟ ନାଗରିକ ନାହୁଁ। ଆମକୁ ଯିବାକୁ ପଡ଼ିବ। ଆମେ ଦେଖୁଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମକୁ ଯେଉଁ ଉଦାହରଣ ଦେଇଥିଲେ, ଗୋଟେ ଦୃଷ୍ଟାନ୍ତ ଦେଇଥିଲେ, ଯେ ଧନୀ ବ୍ୟକ୍ତି ଆଉ ଲାଜାରଙ୍କର ଦୃଷ୍ଟାନ୍ତ। ପ୍ରିୟମାନେ, ଏହା ଆମ ସମସ୍ତଙ୍କ ନିମନ୍ତେ ବହୁତ ବହୁତ ବଡ଼ ଗୋଟିଏ ଦୃଷ୍ଟାନ୍ତ ଅଟେ। ଆମେ ଦେଖିପାରୁଛୁ ଯେ ଧନୀ ବ୍ୟକ୍ତି ସେ ପ୍ରତିଦିନ ଆଡ଼ମ୍ବରେ ଜୀବନଯାପନ କରୁଥିଲେ, ତାଙ୍କର କୌଣସି ବିଷୟର ଅଭାବ ନଥିଲା। ଆଉ ସେହି ଭିକାରୀ ବ୍ୟକ୍ତି ଏହି ପ୍ରକାର ଗୋଟିଏ ଦୁଃଖର, କଷ୍ଟର
ଆଉ ବଥାର ଜୀବନଯାପନ କରୁଥିଲେ। ଦେହ ସାରା ଭର୍ତ୍ତି, କେହି ଯତ୍ନ ନେଉନାହାନ୍ତି, କେହି ଟିକେ ଟ୍ରିଟମେଣ୍ଟ କରୁନାହାନ୍ତି, କେହି ବ୍ୟାଣ୍ଡେଜ ଲଗାଉନାହାନ୍ତି, କୁକୁରମାନେ ଆସି ଚାଟୁଥିଲେ। ଏମିତି ଗୋଟେ ସମୟ ଆସିଲା, ବାଇବଲ ଲେଖାଯାଏ, ଆମେ ପଢିବା ଲୁକ 16 ଅଧ୍ୟାୟ 22 କାଳକ୍ରମେ ସେ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପ୍ରିୟମାନେ, ଏଇଟା ହଉଛି ଗୌରବ। ଏ ଦୁନିଆ ଆମମାନଙ୍କର ସବୁ କିଛି ନୁହେଁ। ଏ ଦୁନିଆରୁ ଦିନେ ଛାଡ଼ିକିନା ଯିବା। ଆମମାନଙ୍କର ମୃତ୍ୟୁ ପରେ, ଏ ଜଗତ ଛାଡ଼ିଲା ପରେ ଆମର ଅସଲି ଦୁନିଆ ଆରମ୍ଭ ହେଉଛି। ଏହି ଜଗତରେ ସେହି ଭିକାରୀ ବ୍ୟକ୍ତିଙ୍କୁ ପଚାରିବା ପାଇଁ କେହି ନଥିଲେ। କୁକୁରମାନେ ତାର ସହିତ ରହୁଥିଲେ, କୁକୁରମାନଙ୍କ ସହିତ ସେ ବସୁଥିଲା, ଉଠୁଥିଲା। ମାତ୍ର ଯେଉଁ ସମୟରେ ସେ ଏ ଦୁନିଆ ଛାଡ଼ି ଯାଉଛନ୍ତି, ସେହି ସମୟରେ ଦୂତମାନେ କଣ ଲେଖା, ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା। ପ୍ରିୟମାନେ, ଏହି ଦୁନିଆରେ ଆମେ ପ୍ରବାସୀ ଅଟୁ। ଆମ ପାଇଁ ଗୋଟିଏ ଅନନ୍ତ କାଳ ଅପେକ୍ଷା କରି ରହିଛି। ଆଉ ସେ ଅନନ୍ତ କାଳ ଆମେ କେଉଁଠି ବିତେଇବା, ସେଇଟା ହଉଛି ବଡ଼ ବିଷୟ। ସେଇଟା ଯିବାକୁ ତ ପଡ଼ିବ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଆପଣ ଯେତେ ଧନୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ଆପଣ ଯେତେ ସୁନ୍ଦର ହୁଅନ୍ତୁ, ଆପଣଙ୍କୁ ଏ ଦୁନିଆ ଛାଡ଼ି ଯିବାକୁ ପଡ଼ିବ। ଦୁଇଟି ସ୍ଥାନ ରହିଛି ଯୋଉଠିକି ଗୋଟେ ଅବ୍ରାହମଙ୍କର କୋଳ। ଏ ଭିକାରୀ এই ପୃଥିବୀରେ ରହିବା ସମୟରେ ସେ ଏତେ ଦୁଃଖ କଷ୍ଟ, ତା ଦେହରେ କୌଣସି ପ୍ରକାର ସୁସ୍ଥତା ନାହିଁ, ସେହି ପ୍ରକାର ଅବସ୍ଥାରେ ସେ ରହୁଥିଲା। ମାତ୍ର ଯେଉଁ ସମୟରେ ସେ ମୃତ୍ୟୁବରଣ କରିଛି, ସବୁ ପ୍ରକାର ବଦଳି ଯାଇଛି। ପ୍ରିୟମାନେ, ସେ ଅବ୍ରାହମଙ୍କର କୋଳକୁ ଯାଉଛନ୍ତି। ଅବ୍ରାହମଙ୍କ କୋଳକୁ ଯାଇ ସେ ସାନ୍ତ୍ୱନା ପାଉଛନ୍ତି। ତାଙ୍କର ଦୁଃଖ, ତାଙ୍କ କଷ୍ଟର ଦିନ ସରିଗଲା। ଯିବାକୁ ତ ପଡ଼ିବ। ଆମେ କୋଉଠିକୁ ଯିବୁ? ତା ପଛେ ଲେଖାଯାଉଛି ଯେ 22 କାଳକ୍ରମେ ସେ ଭିକାରୀଟି ମରିଗଲା ଓ ଦୂତମାନଙ୍କ ଦ୍ୱାରା ଅବ୍ରାହମଙ୍କ କୋଳକୁ ନିଆଗଲା ପରେ ସେଇ ଧନୀ ଲୋକ ମଧ୍ୟ ମରିଗଲା ଓ ସମାଧି ପାଇଲା। ଆଉ ସେ ନରକ ଯନ୍ତ୍ରଣାରେ କଲବଲ ହୋଇ ଉପରକୁ ଚାହିଁ ଦୂରରେ ଅବ୍ରାହମ ଓ ତାଙ୍କ କୋଳରେ ଲାଜାରଙ୍କୁ ଦେଖିଲା। ପ୍ରିୟମାନେ, ଯିବାକୁ ପଡ଼ିବ। ଆପଣ ଏ ପୃଥିବୀ ପୃଷ୍ଠରେ ସବୁବେଳେ ରହିବେ ନାହିଁ। ଆପଣଙ୍କୁ ଏ ପୃଥିବୀ ଛାଡ଼ି ଯିବାକୁ ପଡ଼ିବ। ସେହି ଭିକାରୀ ବି ଗଲେ, ଏ ଧନୀ ବ୍ୟକ୍ତି ବି ଯାଉଛନ୍ତି। ମାତ୍ର ଧନୀ ବ୍ୟକ୍ତି ଉପଯୁକ୍ତ ସ୍ଥାନକୁ ଯାଉନାହାନ୍ତି, ନରକ ଯନ୍ତ୍ରଣାରେ କଲବଲ ହେଉଛନ୍ତି। କାହିଁକି ନରକ ଯନ୍ତ୍ରଣାରେ କଲବଲ ହେଉଛନ୍ତି? ପ୍ରିୟମାନେ, ଆମେ ଏ ପୃଥିବୀରେ କେମିତି ବଞ୍ଚୁଛୁ, ସେଇଟା ଆମର ଅନନ୍ତ କାଳ ଡିସାଇଡ୍ କରେ। ଆମେ ପ୍ରଭୁଙ୍କ ଲୋକ ଭାବରେ ପବିତ୍ର ଜୀବନଯାପନ, ଧାର୍ମିକ ଜୀବନଯାପନ କରି ଯଦି ବଞ୍ଚିବା, ପ୍ରଭୁଙ୍କ ସହଭାଗିତାରେ ବଞ୍ଚିବା, ତାହେଲେ ଆମେ ଅବ୍ରାହମଙ୍କର କୋଳକୁ ଯିବା। ଆଉ ଯେଉଁ ସମୟରେ ଆମେ ମନଇଚ୍ଛା ଜୀବନଯାପନ କରିବା, ଦୁନିଆର ଷ୍ଟାଇଲ, ଦୁନିଆର ରଙ୍ଗରସ ଆମେ ମାତି ରହିବା, ଏ ଦୁନିଆର ବିଭିନ୍ନ ପ୍ରକାର ଚାକଚକ୍ୟ ଗୁଡ଼ିକକୁ ଦେଖି ଆମେ ଯଦି ମାତି ରହିବା, ତାହେଲେ ଆମେ କେଉଁଠିକୁ ଯିବା? ପ୍ରିୟମାନେ, ଯିବାକୁ ତ ପଡ଼ିବ। ଦୁଇଟି ସ୍ଥାନ ଅଛି, ଗୋଟିଏ ହେଲା ସ୍ୱର୍ଗ, ଆଉ ଗୋଟିଏ ହେଲା ନର୍କ। ଏହି ପୃଥିବୀରେ ରହୁ ରହୁ ଆଜି ଆମେ ବାଛିବା। ପରମେଶ୍ୱର କହୁଛନ୍ତି, ସ୍ୱର୍ଗ ବାଛ। ମୁଁ ତୁମ ନିମନ୍ତେ ସ୍ୱର୍ଗ ତିଆରି କରିଛି, ମୁଁ ତୁମ ନିମନ୍ତେ ନର୍କ ତିଆରି କରିନାହିଁ। ଆଉ ଆମେ ସ୍ୱର୍ଗକୁ ବାଛିବା। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା। ଆଉ ଆମମାନେ ଅନନ୍ତ କାଳ ଯାଏଁ ପ୍ରଭୁଙ୍କ ସହିତ ଆମେ ସୁଖ, ଶାନ୍ତି ଓ ଆରାମରେ ରହିବା। ପରମେଶ୍ୱର ଏହା ହିଁ ଚାହାନ୍ତି। ସେଥିପାଇଁ ସେ ଆସି କ୍ରୁଶ ଉପରେ ଆପଣା ଜୀବନକୁ ଦେଲେ, ଯେ ପ୍ରକାର କି ଆମେମାନେ ପରିତ୍ରାଣ ପ୍ରାପ୍ତ ହେବୁ। ତାଙ୍କ ରକ୍ତରେ ଧୌତ ହେଇ ଆମେ ପରିଷ୍କାର ହେଇ ଅନନ୍ତ କାଳ ଆମେ ସ୍ୱର୍ଗରେ ଆମେ ରହିପାରିବୁ। ଯିବାକୁ ତ ପଡ଼ିବ। ଆପଣ ଯେ କେହି ହୁଅନ୍ତୁ ନା କାହିଁକି, ଯିବାକୁ ପଡ଼ିବ। ଏତିକି ମନେ ରଖନ୍ତୁ, କୋଉଠିକୁ ଯାଉଛନ୍ତି। ଦୁଇଟି ସ୍ଥାନ ଅଛି, ସ୍ୱର୍ଗ ଅଛି, ନର୍କ ଅଛି। ପ୍ରିୟମାନେ, ସ୍ୱର୍ଗକୁ ବାଛନ୍ତୁ, ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କ ସହଭାଗିତାରେ ଧର୍ମ ଜୀବନଯାପନ କରନ୍ତୁ। ତାହେଲେ ଯେଉଁ ସମୟରେ ଆପଣ ଦୁନିଆ ଛାଡ଼ିବେ, ସେହି ସମୟରେ ସ୍ୱର୍ଗର ଦୂତମାନେ ଆସି ପାଛୋଟି ଆମକୁ ସ୍ୱର୍ଗକୁ ନେଇଯିବେ। ଆଉ ଆମେ ସେଠି ଅନନ୍ତ କାଳ ଯାଏଁ ସୁଖ, ଶାନ୍ତି, ଆନନ୍ଦରେ ଆମେ ବାସ କରିପାରିବା। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଆପଣ ବାକ୍ୟ ଦ୍ୱାରା ଆମ ସହିତ କଥାବାର୍ତ୍ତା ହେଲ। ଆମେ ଯେ କେହି ହେଉନା କାହିଁକି, ଆମକୁ ଯିବାକୁ ପଡ଼ିବ। ମାତ୍ର କେଉଁଠିକୁ ଯିବୁ, ଆଜି ଆମେ ଡିସାଇଡ୍ କରିବାର ସମୟ। ପ୍ରଭୁ ଅନୁଗ୍ରହ କର, ଆମକୁ ସାହାଯ୍ୟ କର। ଆମେ ଉପଯୁକ୍ତ ସ୍ଥାନ ସ୍ୱର୍ଗକୁ ଆମେ ମନୋନୀତ କରି ଆମେ ସ୍ୱର୍ଗକୁ ଆମେ ଯାଇପାରିବୁ। ଦୟାକରି ତୁମେ ଆମମାନଙ୍କୁ ସାହାଯ୍ୟ କର, ଏହା ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଧନ୍ୟବାଦ। ପ୍ରଭୁ, ତୁମ ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥାବାର୍ତ୍ତା ହେଲ। ପ୍ରଭୁ, ଆମେ ତୁମର କଥା ମାନି ତୁମ ପଛରେ ଚାଲି ଆମେ ଅନନ୍ତ କାଳ ତୁମ ସହିତ ରହିପାରିବୁ। ଦୟାକରି ତୁମେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି,
आमेन आमेन। प्रेज द लॉर्ड। प्रभु आम समस्त को प्रचुर भाव आशीर्वाद करंतु। प्रभु जदि अनुग्रह करती आसंता अध्याय पुनर्बार परस्पर सहित साक्षात करिबा रहिबा। समस्त को नमस्कार। प्रेज द लॉर्ड। गॉड ब्लेस यू।